ନମସ୍କାର, ମୁଁ ରାଜେଶ ମଲ୍ଲିକ, ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚାନ୍ଦବାଲିର ମା ଅଧିଷ୍ଠାତ୍ରୀ ଦେବୀ କାଳୀ ମାଙ୍କ ପାଖରେ। ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀ ଭିନ୍ନ ଏକ ପରମ୍ପରା ଉପରେ ଆଧାରିତ ଅନନ୍ୟ ଶକ୍ତିପୀଠ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 5.5 ଫୁଟ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପଥରରେ ନିର୍ମିତ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମୂର୍ତ୍ତି ସାରା ଭାରତବର୍ଷରେ ବିରଳ। ନିଜ ଇଚ୍ଛାରେ ଚାନ୍ଦବାଲିରେ ମା ବିରାଜମାନ ହୋଇଥିବା କିମ୍ବଦନ୍ତୀ ରହିଛି। ଭକ୍ତିଭରା ହୃଦୟରେ ମାଙ୍କୁ ଡାକିଲେ ସେ ନିଶ୍ଚୟ ବିପଦରୁ ମୁକ୍ତ କରିଥାନ୍ତି। କାର୍ତ୍ତିକ ଅମାବାସ୍ୟାରେ ମାଙ୍କ ପୂଜା ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ମାଙ୍କର ପୂଜାବିଧି ଅନ୍ୟ ଅନୁଷ୍ଠାନମାନଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ନିଆରା। କିମ୍ବଦନ୍ତୀରୁ ଯାହା ଜଣାଯାଏ, ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ପରେ ବର୍ଷ ବିତିବାକୁ ଲାଗିଲା। ବନ୍ଦର ନଗରୀ ଚାନ୍ଦବାଲି ସେତେବେଳେ ମହାନଗରୀର ସ୍ୱପ୍ନ ଦେଖୁଥାଏ। 1888 ମସିହା ନଭେମ୍ବର 20 ତାରିଖ ଦିନଠାରୁ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହଧର୍ମିଣୀ ମା ଶାରଦା ଦେବୀ କଲିକତାରୁ ଷ୍ଟିମର ଯୋଗେ ଚାନ୍ଦବାଲିକୁ ଆସି ଶ୍ରୀକ୍ଷେତ୍ର ପୁରୀକୁ ଯିବା ଅବସରରେ ଉଦଣ୍ଡ ନୃତ୍ୟ ହେଉଥିବା କଥା ଶୁଣି ପାଞ୍ଚପଡ଼ା ଗାଁ ମୁଣ୍ଡରେ ଥିବା ଶ୍ମଶାନ ନିକଟକୁ ଆସିଥିଲେ ଓ ସେଠାରେ ଥିବା ପଞ୍ଚବଟ ନିକଟରେ ବସିଥିଲେ। ସେଠାକାର ମନୋରମ ଦୃଶ୍ୟ ତାଙ୍କୁ ବହୁମାତ୍ରାରେ ଆକୃଷ୍ଟ କରିଥିଲା। ତତ୍ପର ଶ୍ରଦ୍ଧା ଓ ଭକ୍ତିରେ ଅର୍ଘ୍ୟ ନିବେଦନ କରିବା ପରେ ଏଠାରେ ମା ବିରାଜମାନ କରିଥିବା କଥା ପ୍ରକାଶ କରିଥିଲେ। ଚଣ୍ଡୀପୁରାଣ କହେ, ମା କାଳୀ ହେଉଛନ୍ତି ମା ଦୁର୍ଗାଙ୍କର କ୍ରୋଧ ଜର୍ଜରିତ ଉଗ୍ର ରୂପ। ମହାମୟୀ କାଳୀ ମାଙ୍କୁ ଭକ୍ତିରେ ଡାକିଲେ ସେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ରୂପରେ ଭକ୍ତଙ୍କ ହୃଦୟରେ ବିରାଜମାନ କରିଥାନ୍ତି। ସେ ହେଉଛନ୍ତି ସର୍ବଶକ୍ତିମୟୀ ମା ଦକ୍ଷିଣେଶ୍ୱରୀ କାଳୀ। ପରମ ବ୍ରହ୍ମଙ୍କର ବୈଦିକ ମତରେ ଯାହାକୁ ବ୍ରହ୍ମ ବୋଲି କହନ୍ତି, ବ୍ରହ୍ମ ବୋଇଲେ ଯେଉଁ ଶକ୍ତି ବଳରେ ସେ ଜଗତକୁ ସୃଷ୍ଟି କରିବାକୁ ବୁଝାଇଥାଏ। ବୈଷ୍ଣବୀ ଶକ୍ତି ରୂପରେ ସେ ଜଗତକୁ ପାଳନ କରିଛନ୍ତି ଏବଂ ମହେଶ୍ୱରୀ ରୂପରେ ସେ ଜଗତକୁ ସଂହାର କରିଛନ୍ତି। ଯିଏ କାଳୀ, ସିଏ ହେଉଛନ୍ତି ଭୈରବୀ। ଶ୍ରୀକ୍ଷେତ୍ରରେ ଭୈରବୀ ହିଁ ସ୍ୱୟଂ ଜଗନ୍ନାଥ ଓ ବିମଳା ହିଁ ଭୈରବୀ ଏବଂ ସ୍ୱୟଂ ଜଗନ୍ନାଥ ହିଁ ମା ଦକ୍ଷିଣେଶ୍ୱରୀ କାଳୀ। 1926 ମସିହା ଠାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପାଞ୍ଚପଡ଼ା ଗ୍ରାମରେ ମାଙ୍କର ଧ୍ୱଜା ଉଡ଼ିଥିଲା ବୋଲି କିମ୍ବଦନ୍ତୀ ରହିଛି। ପାଞ୍ଚଖଣ୍ଡ ଗ୍ରାମର ଲୋକଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ପ୍ରଥମେ ବାଉଁଶ ଓ ନଡ଼ା ସଂଗ୍ରହ କରାଯାଇ ଏକ ଚାଳିଆ ନିର୍ମାଣ କରାଯାଇଥିଲା। ତତ୍କାଳୀନ ବିଶିଷ୍ଟ ମୂର୍ତ୍ତିଶିଳ୍ପୀ ଗୋଲେଖପତିଙ୍କ ଦ୍ୱାରା ମାଙ୍କର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱ ମୂର୍ତ୍ତିଗୁଡ଼ିକ ନିର୍ମାଣ କରାଯାଇ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଆଖପାଖ 10 ଖଣ୍ଡ ମୌଜାର ଲୋକେ ଏହି ପୂଜା ଦେଖିବା ନିମନ୍ତେ ଆସିଥାନ୍ତି। ସେତେବେଳେ 3 ଦିନ ବ୍ୟାପୀ ମାଙ୍କର ପୂଜା ମହାସମାରୋହରେ ପାଳନ କରାଯାଉଥିଲା। ସେତେବେଳରେ ଆଜିର ଦିନ ପରି ଇଲେକ୍ଟ୍ରିକ୍ ଲାଇଟ୍ର ବ୍ୟବସ୍ଥା ନଥିଲା। ବେଡ଼ାପେଟ ଲାଇଟ୍ରେ ଦାସକାଠିଆ ପାଲା ପରିବେଷଣ ଲୋକଙ୍କର ମନମୁଗ୍ଧକର ହୋଇପାରୁଥିଲା। ଶେଷରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ନିକଟସ୍ଥ ବୈତରଣୀ ନଦୀରେ ବିସର୍ଜନ ଦିଆଯାଉଥିଲା। ଏହିପରି ଭାବେ 61 ବର୍ଷ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କର ପାଷାଣ ବିଗ୍ରହ ସ୍ଥାପନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 7 ଦିନ ହେବ ମାଙ୍କର ପୂଜା ମହା ଆଡ଼ମ୍ବରରେ ପାଳନ ହୋଇ ଆସୁଛି। ଭଦ୍ରକ ଜିଲ୍ଲା ସମେତ ଆଖପାଖ ପାଞ୍ଚଟି ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଏଠି ସମାଗମ ହୋଇଛି। ଆସନ୍ତୁ, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ମୁହଁରୁ ଜାଣିବା ମାଙ୍କର ପୂଜା ବିଷୟରେ କ'ଣ ଯେ ମାଙ୍କର ନୀତିକାନ୍ତି, ପୂଜା ଅର୍ଚ୍ଚନା ବିଷୟରେ କ'ଣ କେମିତି ରହିଛି, ସକାଳୁ କେମିତି ପୂଜା କରାଯାଏ ଆଉ ସନ୍ଧ୍ୟା ଆଳତି କରି ମାଙ୍କର ପହଡ଼ ପଡ଼େ କି ପଡ଼େ ନାହିଁ, ପୂଜା ଶେଷ ହେବା ପର୍ଯ୍ୟନ୍ତ ମାଙ୍କର ନୀତିକାନ୍ତି, ପୂଜା ଅର୍ଚ୍ଚନା କେମିତି କ'ଣ କରାଯାଏ। ସକାଳୁ ମା ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ମାଙ୍କର ସୂର୍ଯ୍ୟ ପୂଜା ହୁଏ ଏବଂ ସୂର୍ଯ୍ୟ ପୂଜା ପରେ ମାଙ୍କର ଠା ଭୋଗ ଲାଗେ। ଠା ଭୋଗ ଲାଗି ସାରିଲା ପରେ ପୁଣି 12ଟା ବେଳେ ମାଙ୍କର ଠା ଭୋଗ ଲାଗେ। 12ଟା ବେଳେ ପହଡ଼ ପଡ଼ି ସାରିଲା ପରେ ପୁଣି 4ଟା ବେଳେ ମନ୍ଦିର ଖୋଲା ହେଲେ ଭକ୍ତମାନଙ୍କର ଭୋଗ ଲାଗେ ଏବଂ ମାଙ୍କର ଉପଚାର ପୂଜା ସନ୍ଧ୍ୟାବେଳେ ଆରମ୍ଭ ହୁଏ। ଉପଚାର ପୂଜା ସରିବ ଏବଂ ଚଣ୍ଡୀପାଠ ହେବ, ହୋମ ହେବ। ହୋମ ସରିଲେ ରାତି 11:30 ହୋମର ସରିଲା ପରେ ମନ୍ଦିର ପହଡ଼ ପଡ଼ିବ। ଚାନ୍ଦବାଲିରୁ ରାଜେଶ କୁମାର ମଲ୍ଲିକ, କାବିଲ ନ୍ୟୁଜ୍ ଓଡ଼ିଶା।